ସମସ୍ତଙ୍କୁ ମୋର ନମସ୍କାର। ଚାଷ ଅଛି ତ ବାସ ଅଛି। ଚାଷ ସହିତ ବାସର ସମ୍ପର୍କ ଅତି ନିବିଡ଼ିତ, କାରଣ ଆମେ ପ୍ରତ୍ୟେକ ଦିନ ସକାଳୁ ଠୁ ରାତି ଶୋଇବା ପର୍ଯ୍ୟନ୍ତ ଅନେକ ସମୟରେ ଯେତେକ କାମ କରନ୍ତି, ତାର ଡିପେଣ୍ଡ କରେ ଆମ ଶରୀରରେ ଥିବା ଖାଦ୍ୟ, ଭୋଜନ ପେୟର ନିର୍ଭରତାକୁ। ଯଦି ଆମ ପାଖରେ ଖାଦ୍ୟପେୟର ଅଭାବ ଅଛି, ଆମେ ଭୋକିଲା ଅଛନ୍ତି, ତେବେ ଆମେ ନା ବଞ୍ଚିପାରିବା, ନା କଥା ହେଇପାରିବା, ନା କାମ କରିପାରିବା। ଦେଶ ସହିତ ଯେଉଁ ଯୁଦ୍ଧ କରିବାର ଅଛି, ଅନ୍ୟ ଦେଶ ଶତ୍ରୁ ସହିତ, ତାକୁ ବି କରିପାରିବା। ତ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣଙ୍କ ପାଖରେ ଚାଷ ଆଉ ବାସର କଥା ଉଠେ, ସେତେବେଳେ ରାମ ରାମ ମନ୍ଦିରର କଥା ପ୍ରଶ୍ନ ଉଠେ, ସେତେବେଳେ ଜାତିଭେଦର କଥା ଉଠେ, ସେତେବେଳେ ଅନେକ ପ୍ରଶ୍ନବାସୀ ଆସେ, ଯେଉଁ ପ୍ରଶ୍ନ କେବଳ ଚାଷ ଚାଷୀ ଉପରେ କଥା ଉଠୁଥିବା ସମୟରେ ସେତେବେଳେ ଚାଷୀର ପୁଅଟେ ଅଲଗା ଦିଗରେ ଗତି କରିଯାଏ, ଅଲଗା ଦିଗକୁ ପ୍ରାଧାନ୍ୟ ଦିଏ, କିନ୍ତୁ ତାର ନିଜର ପିତାଙ୍କର ଯେଉଁ ବଞ୍ଚିବାର ଶୈଳୀକୁ ପ୍ରାଧାନ୍ୟ ଦିଏନି। ସେ ଜାଣିପାରେନି ଯେ ମୁଁ ଯେଉଁ ବଢ଼ିଛି, ମୁଁ ଯେଉଁ କର୍ମ କରିଛି, ସେ କର୍ମ ପଛରେ ମୋ ପିତାଙ୍କର ହାତ ଅଛି ଏବଂ ସେ ମୋତେ ବଞ୍ଚେଇକି ରଖିବାର ସହାୟକ ହୋଇଛନ୍ତି ଏବଂ ପୂର୍ବପୁରୁଷମାନେ ଯେଉଁ ଆଶା ରଖିକି ଯେଉଁ ଲଢ଼ିଥିଲେ, ଆମ ଦେଶକୁ ସ୍ୱାଧୀନ ପହଞ୍ଚାଇଥିଲେ। ଏବଂ ସବୁଠୁ ବଡ଼ ଦୁଃଖଦାୟକର କଥା ଯେ ଆଜିର ଯୁବ ସମାଜ ଏକ ଅନ୍ୟ ଦିଗରେ ଗତି କରୁଛି, ଯେଉଁ ଦିଗଟି କେବଳ ନିଜକୁ ଏବଂ ନିଜର ସ୍ୱାର୍ଥ ପାଇଁ। କହିପାରିବା ଯେ ହଁ, ଧର୍ମ ଅଛି, ଧର୍ମକୁ ମୁଁ ବି ମାନେ, ଆପଣ ସମସ୍ତେ ମାନୁଛନ୍ତି, କିନ୍ତୁ ଧର୍ମ ସହିତ କର୍ମର ମତଭାବ, କର୍ମର ଭେଦକୁ କାହିଁକି ଅଣାଯାଉଛି? ଯଦି ମୋ ପାଖରେ ମୋ କର୍ମ ମୋ ପାଇଁ ବଡ଼, ଯଦି ମୋ କର୍ମକୁ ମୁଁ ଆପଣାର କରୁଛି, ତ ସେ କର୍ମରେ ମୁଁ ସଫଳତା କାହିଁକି ପାଉନି? ସେ କର୍ମ ପଛରେ, ସଫଳତା ନ ପାଇବା ପଛରେ ଦାୟୀ କିଏ? ତାହାର ଉତ୍ତର ଆଜି ଏ ଯୁବ ସମାଜ ପଚାରିବାକୁ ପଛଉଛି। କେବଳ ଗୋଟିଏ ନାରାରେ ଜୀବନ ଚାଲିଛି, ଗୋଟିଏ ନାରାରେ ଇଏ ଦେଶକୁ ଆଗକୁ ନେଇ ଚାଲିଛନ୍ତି। ମୁଁ ସେଇଟା ବୁଝିପାରେନି ଯେ ଆଜି ବି ଏ ଯୁବ ସମାଜଙ୍କ ମୁଣ୍ଡରେ ତାଙ୍କ ଚିନ୍ତାଧାରା କାହିଁକି ପରିବର୍ତ୍ତନଶୀଳ ଆସୁନାହିଁ। ପ୍ରଶ୍ନ ଯେ ମୁଁ ଏ କଥା ଆପଣଙ୍କୁ କହୁଛି, ଯେଉଁ କଥା ଆପଣଙ୍କ ମନରେ ହିଁ ଅଛି, ସେ ପ୍ରଶ୍ନ ଆପଣଙ୍କ ମନ କାହିଁକି ଉଙ୍କି ମାରୁନି? ଯଦି ମୋ ଘରେ ମୋ ଜମି ଅଛି, ମୋ ଘରେ ମୋ ବାପା ମା ଅଛନ୍ତି, ତ ମୁଁ ଏ ଘରେ ରହି କାହିଁକି ନ ଇନକମ୍ କରିବି? କାହିଁକି ରୋଜଗାର ନ ନ ଆପଣେଇବି? ମୁଁ କ'ଣ ପାଇଁ ଗୋଟିଏ ନାରାରେ ବଞ୍ଚିବି, ଗୋଟିଏ ଦଳ ପଛେ ଧାଇଁବି, ଗୋଟାଏ ଏମିତି ଏକ ପାତ୍ରକୁ ମୁଁ ଦୌଡ଼ିବି, ସେ ପାତ୍ର ଯେମିତି ଅନେଇକି ହାତ ପତେଇଲା ଭଳିଆ ବ୍ୟବସ୍ଥା? ଏ ବ୍ୟବସ୍ଥା କେତେ ଦିନ ଆଉ କେତେ ଦିନ ଏ ସରକାର ରହିଲେ, ଆଉ କେତେ ଦିନ ଏମିତି ଆମେ ସ୍ୱାଧୀନର ବାହା ବାହା ନେଇ ମିଛଟାରେ ବଞ୍ଚି ଚାଲିବା? କିଏ ସେ ବୁଝେଇବ ଏ ସାଧାରଣ ଯୁବପିଢ଼ିଙ୍କୁ? ସେମାନଙ୍କର ମନରେ ଗୋଟାଏ କଥା ଯେ ଧର୍ମ ଅଛି, ଜାତି ଅଛି, ତ ସବୁକିଛି ସମ୍ଭାବନା, ସବୁକିଛି ସମ୍ଭବ ହେଇପାରିବ। କିନ୍ତୁ ଯାହାକୁ ପାଇଁ, ଯାହାର ବିନା ତମେ ପଦୁଟିଏ କଥା କହିବା ଅସମ୍ଭବ, ଯାହାର ବିନା ତମେ ସମାଜରେ ଚାଲିବା ଅସମ୍ଭବ, ତାହାର କଥା କେତେ ଜଣ ଆଜି ସୋସିଆଲ ମିଡ଼ିଆରେ ଉଠୁଛନ୍ତି? ମୁଁ ଗୋଟେ ଚାଷୀର ପିଲା, ମୁଁ ଗର୍ବ କରି କହୁଛି, ମୁଁ ଚାଷୀର କଥା ଉଠଉଛି, କାରଣ ମୁଁ ସେତିକି ଚିନ୍ତିତ ଯେ ଆର ପିଢ଼ି ୟାର ପରିସ୍ଥିତିରେ କେମିତି ମୋ ଜମିରେ ଚାଷ ହେବ ଏବଂ ମୋ ଚାଷର ଉଚିତ ମୂଲ୍ୟ ପାଇବି ଏବଂ ମୁଁ ଯେଉଁଠି ଯିବି, ଯେଉଁ ସରକାରୀ କାର୍ଯ୍ୟସ୍ଥଳରେ ପହଞ୍ଚିବି, ମୋତେ ସମ୍ମାନ ମିଳୁଥିବ, ମୋ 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 ପରିଚୟ ମୁଁ ନିଜେ ପାଇପାରୁଥିବି। ସେ ପ୍ରଶ୍ନ କେତେ ଜଣଙ୍କ ଯୁବକଙ୍କ ମନରେ ଆସୁଛି, ତାହା ହିଁ ମୁଁ ପଚାରିବାକୁ ଚାହେଁ। ଆମ ପାଖରେ ସୁରକ୍ଷା ଭତ୍ତା କଥା ଉଠୁଛି। ସୁରକ୍ଷା ଭତ୍ତାରେ ଆମ ପାଖରେ କ'ଣ ଅଛି? କୌଣସି ଗୋଟେ ଘଟଣା, ଦୁର୍ଘଟଣା ହେଲେ ଆମ ପାଖକୁ କେତେ କ'ଣ ଆସି ସହାୟତା କିଏ ଯୋଗାଉଛି, ତାର ପ୍ରଶ୍ନ ମୁଁ ଉଠାଉଛି। ଆମ ଦୁଃଖରେ କେତେ ନେତା ମ୍ରିୟମାଣ, ତାର ପ୍ରଶ୍ନ ମୁଁ ଉଠାଉଛି। ଏ ପ୍ରଶ୍ନ ସମସ୍ତଙ୍କ, ଯେତେକ ସବୁ ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ମୁଁ ଯେମିତି ସ୍ୱର ଉଠାଉଛି, ଆପଣମାନେ ବି ଉଠାନ୍ତୁ। କାରଣ ଯଦି ଚାଷ ନ ରହିବ, ବାସ ହରାଇ ବସିବା। ବାସ ନ ରହିଲେ ଦୁନିଆରେ କେହି ନ ବଞ୍ଚିବେ ନାହିଁ। ଏମିତି ବି ପ୍ରାଇମ୍ ମିନିଷ୍ଟର ମୋଦିଜୀ ବି କେହି ବିନା ଖାଦ୍ୟରେ ପାଟିରୁ ହୋ ବୋଲି ପାଟିରୁ ଉଚ୍ଚାରଣ କରିବାକୁ ସାମର୍ଥ୍ୟ ହେବେନି, ଯଦି ସେମାନଙ୍କ ପାଖରେ ଖାଦ୍ୟ ନାହିଁ। ତ ଯେଉଁଠି ଯାହାକୁ ନିର୍ଭର କରିକି ମଣିଷ ବଞ୍ଚୁଛି, ତାଙ୍କର ସ୍ଥିତି ଯେ ନ ବୁଝୁଛି, ସେ କେଉଁ ଭଳି ଦେଶ ଶାସନ ଚାଲିଛି, କେଉଁ ଭଳି ରାଜ୍ୟ ଶାସନ ଚାଲୁଛି, ତାରି ଉପରେ ପ୍ରଶ୍ନ ଅଛି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ ମୁଁ ବି ଜଣେ ୟୁଟ୍ୟୁବର ହେବି, କିନ୍ତୁ ୟୁଟ୍ୟୁବର ହେବାର ରିଜିନ୍ଟା ବି ଜାଣିବା ଦରକାର ଯେ ମୁଁ ଆଜି ଯେଉଁ କ୍ୟାମେରା ସାମ୍ନାରେ ବସିଛି, ମୁଁ ଅଖିଆ ଅପିଆ ବସିଛି, କଥା କହିସାରିଲା ପରେ ଖାଇବି, ୟାର ଖାଦ୍ୟଟାକୁ ଯୋଗାଉଛି କିଏ, ତାର ବି ପ୍ରଶ୍ନ ଜାଣିବା ଦରକାର। କେବଳ ଖାଦ୍ୟ ସହିତ ସଂଶ୍ଳିଷ୍ଟ କଥା ନୁହଁ ବନ୍ଧୁ, ପ୍ରତ୍ୟେକ ଜୀବିକାଙ୍କ ପାଇଁ ଇଏ। କେବଳ ମୁଁ ଖାଦ୍ୟ କଥା, ଚାଷୀଙ୍କ ସହିତ ମୁଁ କହିଲି ଇମ୍ପୋର୍ଟାନ୍ସ, ୟାକୁ ନେଇକି ବି ଅନେକ ଯେତେକ ଜୀବିକା ଅଛନ୍ତି, ସମସ୍ତଙ୍କ ଜୀବନ ଜୀବିକାକୁ ବି ପ୍ରାଧାନ୍ୟ ଦେବା ଦରକାର। ତେବେ ଯାଇ ଲକ୍ଷ୍ୟ କରିବେ ପ୍ରତ୍ୟେକ ଚାଷୀର ପୁଅ ତା ଜମିରେ ଚାଷ କରିବ, ତା ଜମିରେ ସେ ନେଇକି ପ୍ରାଉଡ଼ କରିବ, ତା ଜାତିକୁ ନେଇକି ସେ ନିବିଡ଼ତା ରଖିବ ଏବଂ ଧର୍ମ ସ୍ଥାପନାରେ ସେ ବି ଆଗକୁ ବଢ଼ିବ।